ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସମସ୍ତେ ବହୁତ ଖୁସି ଥିବେ। ଆଜି ଯେହେତୁ ରବିବାର, ଆଜି ସମସ୍ତଙ୍କ ଘରେ ଆମିଷ ହେବ। ଆମିଷ ହେଲେ ତ ଜାଣିଛନ୍ତି, ଆମିଷ ହେଲେ ଅଧିକା ଟିକେ ଖାଇବାକୁ ଇଚ୍ଛା ଲାଗୁଛି। ସେଇଥିପାଇଁ ଆଜି ରବିବାର। ଆଜି ଆମର ସବୁ କ'ଣ ହେଉଛି, କ'ଣ ରୋଷେଇ କରାହେଉଛି, ଆମିଷ ଅଣା ହେଇଛି କି ନାହିଁ କ'ଣ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଅମୃତଭଣ୍ଡା ଧରି ପଳେଇ ଆସିଛନ୍ତି। ମୋ ଝିଅକୁ ଯେହେତୁ ଅମୃତଭଣ୍ଡା ଟିକେ ପସନ୍ଦ, ସକାଳୁ ଖାଇକିରି ଟ୍ୟୁସନ୍ ଯାଉଛି। ତାକୁ ଯେକୌଣସି ଫଳ ଦେଲେ ସେ ଖାଇକିରି ଯିବାକୁ ଭଲ ପାଏ, ସକାଳୁ ଟ୍ୟୁସନ୍ ଗଲା ଆସିକି। ଆଉ ମୋ ପାଇଁ ଧରି ପଳେଇ ଆସିଛନ୍ତି ଆମ୍ବ। ଆମ୍ବ ଯେହେତୁ ନଥିଲା ଘରେ, ସରିଯାଇଥିଲା, ସେଥିପାଇଁ ମୁଁ କହିଥିଲି ଆମ୍ବ ଟିକେ ଧରିକି ଆସିବ। ସେଥିପାଇଁ ଆମ୍ବ ଧରିକି ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଓଧାଣି ଦେବାକୁ ଯାଉଥିଲି, ଡେକ୍ଚିଟା ବସେଇ କାଢ଼ୁଥିଲି, ସେ ବାଙ୍କିକି ବାଜିଗଲା, ବାହାରି ପଡ଼ିଲା। ଭକ ଭକ ପାଣି ଖାଲି ବାହାରୁଛି। ପାଇପ୍ଟା ଭାଙ୍ଗିଗଲା, ଘର ସାରା ପାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ କିଛି ଭଲ ଲାଗୁନି। ହେଲେ କେମିତି ହବ ତିଆରି କେଜାଣି, କ'ଣ ହବ? ଦେଖନ୍ତୁ, ପାଣି କେମିତି ଫସ୍ ଫସ୍ ପାଣି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଭାଙ୍ଗିଗଲା, ଏବେ ପର୍ଯ୍ୟନ୍ତ ହେଇନି। ନାନୁର ବାବା କରିପାରିଲେନି, ଯାଇଛନ୍ତି ଯିଏ ବନଉଛି ତାଙ୍କୁ ଡାକିବା ପାଇଁ। ଏବେ ହେଲାଣି 11ଟା, ଦିନ 11ଟା ହେଲାଣି, ରୋଷେଇ ଏବେ ପର୍ଯ୍ୟନ୍ତ କିଛି ହେଇନି। ପାଣି ତ ଉପରେ ବନ୍ଦ କରାଯାଇଛି, ପାଣି ଆସୁନି, ଉପରେ ବନ୍ଦ କରାଯାଇଛି। କେତେବେଳେ ରୋଷେଇ ହେବ, କ'ଣ ହେବ? ମୁଣ୍ଡ ଖରାପ। କ'ଣ ପାଇଁ ଏମିତି କଲେ, ମୋତେ କିଛି ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଯେହେତୁ ଧରିକି ପଳେଇ ଆଇଛନ୍ତି, ମନ ଦୁଃଖ ଥିଲେ ବି କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମାଛ ଧୋଇଦେଲି, ଲୁଣ, ତାହିଁରେ ହଳଦୀ ଗୁଣ୍ଡ ସବୁ ପକେଇକିରି ରଖିଦେଲି। ଫ୍ରେଣ୍ଡସ୍, ଏବେ କଡ଼େଇ ଗରମ ହେଇଗଲା, ତେଲ ପକେଇଦେଲି ତାହିଁରେ। ଲୁଣ ହଳଦୀ ଗୋଳେଇ ରଖିଥିବା ମାଛ ଭାଜିବି। ଦେଖନ୍ତୁ, ପକେଇଦେଲି କଡ଼େଇରେ ମାଛ। ଦେଖ ଫ୍ରେଣ୍ଡସ୍, ମାଛ ଭଜା ଏବେ ହେଇଗଲା। ଏବେ ତାକୁ ତରକାରୀ ବସେଇବି। ଦେଖନ୍ତୁ, ତେଲ, ମାଛ ଭାଜି ତେଲ ବଳିଥିଲା, ତାହିଁରେ ସୋରିଷ, ମେଥି, ପାନମହୁରି, ପିଆଜ ପକେଇଦେଲି। ଆହିଁରେ ବାଟିକି ରଖିଛି ପିଆଜ, ରସୁଣ, ଟମାଟୋ, ସୋରିଷ ସବୁ ବାଟି ଦେଇଥିଲି, ତାହିଁରେ ପକେଇଦେଲି। ଦେଖନ୍ତୁ, ଏବେ ହେଇଗଲା। ଏବେ ପାଣି ଦେଇଦେଲି। ପାଣି ଆମର ଟିକେ ଯେହେତୁ ଝୋଳ ରଖିଲେ ପସନ୍ଦ କରୁଛନ୍ତି, ଝୋଳ ରଖିଲି। ତାପରେ ଝୋଳ ପାଣି ଫୁଟିଗଲା, ଏବେ ମାଛ ପକେଇଦେଲି। ଦେଖନ୍ତୁ, ଏବେ ମାଛ ତରକାରୀ ହେଇଗଲା, ଧନିଆ ପତ୍ର ପକେଇଦେଲି। ଏବେ ଯାଉଛୁ ଖାଇବାକୁ ବାଢ଼ିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା, ମାଛ ତରକାରୀ। ଏବେ ଭାତ ବାଢ଼ିଦେଲି। ଦେଖନ୍ତୁ, ଗରମ ଭାତ, ଇଏ ମାଛ ତରକାରୀ, ମାଛ ତରକାରୀ ଇଏ। ଇଏ ମୋ ଝିଅ ଏବେ ମାଛ ମୁଣ୍ଡ, ସେ ଯେହେତୁ ଗଣ୍ଡି ଖାଉନି, ମୁଣ୍ଡ ଖାଉଛି, ସେଥିପାଇଁ ମାଛ ମୁଣ୍ଡ ଆଉ ଆମ୍ବ। ଆଜି ଆମର ଏତିକି ଖାଇବା। ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳୁ ଟ୍ୟୁସନ୍ ଛୁଟି ହେଇଯାଉ ବୋଲି ମୋ ଝିଅ କେମିତି ଠାକୁରକୁ ଡାକୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।